ପ୍ରେସ୍ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଯେତେବେଳେ ସୁମି ଭଉଣୀ ପାଖକୁ ମୋର ଯେ ସମସ୍ତେ ବସିଥିଲେ ସେତେବେଳେ ଆମେ ବସିକି ଆଉ ବାକ୍ୟ ଟିକେ ଏମିତି ଶୁଣୁକା ଯାହା ପ୍ରଭୁ ଧ୍ୟାନ ଦେଉଛି। ଆଉ ପ୍ରଭୁଙ୍କ ପାଖରେ ଯେତେବେଳେ ତାପରେ ଏମିତି ଯାଇକି ମୋ ପରିବର୍ତ୍ତନ ବଦଳିଲା। ପ୍ରଭୁ ଯାହା ମୁଁ ସେଠି ଯାଇ ପ୍ରାର୍ଥନାରେ ଟିକେ ବସିବାର ମୋର ଘର ଦ୍ୱାର କିଛି ନଥିଲା। ପ୍ରଭୁ ମୋତେ ଯାହା ମୋର ଘର ଦ୍ୱାର ସବୁ ଦେଲେ, ମୋତେ ଗାଡ଼ି ପତ୍ର ସବୁ ଦେଲେ, ଆଉ ମୋ ପିଲା ଛୁଆଙ୍କୁ ବି ବହୁତ ଭଲ ରଖିଲେ। ପ୍ରଭୁ ଧନ୍ୟବାଦ ଦେଉଛି। ଆଉ ମୁଁ ମଝିରେ ଗୋଟେ ବେମାର ପଡ଼ିଯାଇଥିଲି, ବହୁତ ଗ୍ୟାସ୍ ହେଇଯାଇଥିଲା ମୋତେ, ଯାହା ଈଶ୍ୱର ବଞ୍ଚେଇଲେ ପ୍ରଭୁ। ମୋତେ ସେଇ ସୁମି ଭଉଣୀ ପାଖକୁ ଯାଇଥିଲେ, ସେଠି ମୋତେ ସେ ପ୍ରାର୍ଥନା କରିବା ମୁଁ ବହୁତ ବଞ୍ଚିଛି। ପ୍ରଭୁ ଧନ୍ୟବାଦ ଦେଉଛି। ପିତା ପରମେଶ୍ୱର କେବଳ ସେ ଈଶ୍ୱରଙ୍କ ନାମରେ ମୋତେ ଯାହା ମୁଁ ବଞ୍ଚିଛି, ମୋତେ ପ୍ରଭୁ ମୋତେ ବଞ୍ଚେଇଛି। ମୋ ପରିବାର ବହୁତ ଖୁସି ଆନନ୍ଦ ହେଲେ, ଯାହା ପ୍ରଭୁ ଆମକୁ ବଞ୍ଚେଇଛି ବୋଲି। ସେଇ ଦିନଠୁ ମୁଁ ପ୍ରଭୁଙ୍କୁ ମାନିଲି। ପ୍ରଭୁ ଆମକୁ ବହୁତ ଭଲ ରଖିଛି, ଆଉ ଗାଡ଼ି ପତ୍ର ସବୁ କରିଛି। ଏତିକି ପ୍ରଭୁ ମନେ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ଶିଖି ପ୍ରଭୁକୁ ସେମିତି ମାନିବୁ। ଧନ୍ୟବାଦ ଦେଉଛି। ପ୍ରେସ୍ ଲର୍ଡ।